ବଳିଆ ଆଶ୍ରମ ଯିବ ତ ଆସ। ସକାଳୁ ସକାଳୁ ସାଙ୍ଗମାନଙ୍କ ସହିତ ଗାଧୁଆ ପାଧୁଆ କରି ବାହାରି ପଡ଼ିଲୁ ବଳିଆ ବାବାଙ୍କ ଆଶ୍ରମ। ଇଏ ହେଉଛି ଆମ ଗାଁ ରାସ୍ତାରେ ମୁଁ ଗାଡ଼ିରେ ଧରି ଟୁକ୍ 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 କରିକି ବାହାରିଲୁ ସାଙ୍ଗମାନଙ୍କ ସହିତ। ବାଟରେ କିଛି ମାଙ୍କଡ଼ ପଲ ଦେଖାହେଲେ ତାଙ୍କ ସାଙ୍ଗରେ ବି ଟିକେ ମଜାମସ୍ତି ସେଇଠି ଟିକେ କରିଦେଲୁ। ମଜାମସ୍ତି କଲା ଭିତରେ ମୋ ସାଙ୍ଗଟେ କହିଲେ ମୋ ଭିଡ଼ିଓଟା ବି ଏଥିରେ ଟିକେ ନେ, ତାର ବି ମୁଁ ସେଠି ନେଲି ଗୋଟେ କ୍ଲିପ୍ ନେଇକିରି ଆଗକୁ କେମିତି ଚାଲିଲୁ ଟୁକ୍ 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 ହେଇକିରି ଚାଲିଲୁ। ଚାଲିଲା ଭିତରେ ଆମେ ପହଞ୍ଚିଗଲେ ବଳିଆ ବାବାଙ୍କ ଆଶ୍ରମରେ। ଆମେ ଆଜି କ'ଣ ପାଇଁ ବଳିଆ ବାବା ଆଶ୍ରମ ଆସିଛୁ ଆପଣ ସେଇଟା କେବେ ଜାଣିବେ, ସେଇଟା ନେକ୍ସଟ ଭିଡ଼ିଓରେ ଆପଣ ଜାଣିବେ। ଏବେ ଜଷ୍ଟ ଖାଲି ଏମିତି ଦେଖନ୍ତୁ କ'ଣ ପାଇଁ ଯାଇଥିଲୁ। ଆଉ ସେଇଠି ମଝିରେ ବି ଚାଲିଥିଲା ତାଙ୍କର ଆନୁଆଲ୍ ସ୍ପୋର୍ଟସ୍ ଚାଲିଥିଲା, ସେଟାକୁ ଇଗ୍ନୋର ମାରି ସିଧା ଆମେ ଚାଲିଥିଲୁ ବାବାଙ୍କୁ ଦର୍ଶନରେ। ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ଆମେ ବାବାଙ୍କ ଦର୍ଶନ କଲୁ କି ନାହିଁ, କ'ଣ ହେଲା ସେଇଟା ଆପଣ ନେକ୍ସଟ ଭିଡ଼ିଓ ଦେଖନ୍ତୁ। ଏଇଟା ହେଲା ବାବାଙ୍କ ଆଶ୍ରମ, କିଛି ଏଇଭଳିଆ ଦୃଶ୍ୟ ଅଛି ବାବାଙ୍କ ଆଶ୍ରମର ଏଣ୍ଟ୍ରିଟା। ଆଉ ରହିଲି, ଜୟ ଜଗନ୍ନାଥ।